ତ୍ରିଲୋଚନେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ। ନିଆଳି ବ୍ଲକ ଅନ୍ତର୍ଗତ ଷଡ଼ାଂଶ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ତ୍ରିଲୋଚନେଶ୍ୱରଙ୍କ ପୀଠରେ ପବିତ୍ର ଅଁଳା ନବମୀ ଅବସରରେ 22ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଅଙ୍କୁରାଧିବାସ ସହ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଧରଣୀଧର ରାଉତ, ବ୍ରଜବନ୍ଧୁ ସ୍ୱାଇଁ, ଘନଶ୍ୟାମ ନାୟକ ଏହି ଯଜ୍ଞରେ କର୍ତ୍ତା ହୋଇଥିବା ବେଳେ ବିଶ୍ୱଶାନ୍ତି ମହାଯଜ୍ଞ କମିଟିର କର୍ମକର୍ତ୍ତା ଅମରେଶ୍ୱର ସ୍ୱାଇଁ, ସବିତ ପୁଷ୍ପାଳକ, ସନ୍ତୋଷ ବାରିକ, ରଞ୍ଜନ ପ୍ରଧାନ, ସଞ୍ଜୟ ବାରିକ, ଅରକ୍ଷିତ ସ୍ୱାଇଁ, ତୁଷାର ରଞ୍ଜନ ସ୍ୱାଇଁ, ସଂଗ୍ରାମ ଭୋଳାଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆସନ୍ତା ସୋମବାର ପୂର୍ଣ୍ଣାହୁତି କରାଯିବାର କାର୍ଯ୍ୟକ୍ରମ ରହିଛି। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏସ୍ଏସ୍ ନ୍ୟୁଜ୍ ଓଡ଼ିଆ। ଓମ୍ ନମ ଶିବାୟ। ମୁଁ ହେଉଛି ଷଡ଼ାଶ ଗ୍ରାମର ତ୍ରିଲୋଚନେଶ୍ୱର ମନ୍ଦିରର ପୂଜକ। ମୋ ନାଁ ହେଉଛି ସବିତ କୁମାର ପୁଷ୍ପାଳକ। ଇଏ ମନ୍ଦିର 11ଶହ ଶତାବ୍ଦୀର ମନ୍ଦିର, କୋଣାର୍କ ମନ୍ଦିରର ସାମୟିକ ମନ୍ଦିର। ଲାଙ୍ଗୁଳା ଦର୍ଶନ ଯାକୁ ତିଆରି କରିଥିଲେ। ଏଠି ବହୁତ ପର୍ବପର୍ବାଣି ହୁଏ। ମୁଖ୍ୟ ହେଲା ଯଜ୍ଞ। ଆମେ ପ୍ରାୟ ଆଜକୁ ଦେଖୁଛୁ, 22 ବର୍ଷ ହେଲାଣି ଏ ଅନୁଷ୍ଠାନ, ଯଜ୍ଞ ଅନୁଷ୍ଠାନ ଚାଲିଛି। ପ୍ରବଳ ଲୋକ ଭିଡ଼ ଏଠି ହୁଅନ୍ତି। 8-10 ହଜାର ଲୋକଙ୍କର ସମାଗମ ହୁଏ। ଆଉ ପ୍ରତିଦିନ ଆମର ମଧ୍ୟାହ୍ନ ସମୟରେ 700-800, 1000 ମିଲ୍ ପାଖାପାଖି ରୋଷେଇ ହୁଏ, ପ୍ରସାଦ ତିଆରି ହୁଏ। ସମସ୍ତ ଭକ୍ତମାନେ ପ୍ରସାଦ ସେବା କରନ୍ତି। ଆଉ ପୂର୍ଣ୍ଣାହୁତି ଦିନ 8-10 ହଜାର ଲୋକଙ୍କ ସମାଗମ ହୁଏ। ସମସ୍ତେ ପ୍ରସାଦ ସେବା କରନ୍ତି, ଆଦି ଦର୍ଶନ କରନ୍ତି, ପ୍ରଭୁଙ୍କ ସେବା କରନ୍ତି। ବହୁତ ଲୋକ ବି ଏଠି ଆସି ମାନସିକ ଗୁହାରି ପଡ଼ନ୍ତି। ଆଖି ଖରାପ କାହାର, ଦେହ ଖରାପ କାହାର, ପିଲାପିଲି କାହାର ହେଉନାହାନ୍ତି, ଅନେକ ଲୋକ ଆସନ୍ତି, ଠାକୁରଙ୍କ ଆଶ୍ରିତ ହୁଅନ୍ତି। ସେମାନେ ମଧ୍ୟ ବହୁତ ଫଳ ପାଆନ୍ତି। ଆଉ ତେଣୁକରି ବହୁତ ଦୂର ଦୂରାନ୍ତରୁ ଅନେକ ଲୋକ ଏଠି ଆସିକରି ସମାଗମ ହୁଅନ୍ତି। ଏ ବହୁତ ପୁରୁଣା ମନ୍ଦିର, ଠାକୁରଙ୍କର ବହୁତ ପ୍ରାଚୀନ କୀର୍ତ୍ତି ଏବଂ ଯଜ୍ଞ ବି ପଣ୍ଡିତମାନଙ୍କ ଦ୍ୱାରା ଆଜିକି 22 ବର୍ଷ ହେଲା ଗୋଟେ ଯଜ୍ଞ ଅନୁଷ୍ଠାନ ଚାଲିଛି। ଆମର 6 ଦିନ ଯଜ୍ଞ ହୁଏ। ପ୍ରଥମ ଦିନ ଆମର ଜଳଯାତ୍ରା ହୁଏ, ତାପରେ ଅଙ୍କୁରାଧିବାସ ହୁଏ। ଅଙ୍କୁରାଧିବାସ ଜଳଯାତ୍ରା ସରିଲା ପରେ ଆମର ହନୁମାନଙ୍କର ସହସ୍ରନାମ ଏବଂ ହନୁମାନଙ୍କ ପାଖରେ ଅର୍ଜୁନ ହନୁମାନ ମାର୍ଜନା ହୁଅନ୍ତି, ତାଙ୍କର ହୋମ ଯଜ୍ଞଟେ ହୁଏ ହନୁମାନଙ୍କ ପୀଠରେ। ତାପରେ ତାପର ଦିନ ଠାରୁ ଯଜ୍ଞ ଚାଲେ। ଆମର 5 ଦିନ ପୁରା ସମ୍ପୂର୍ଣ୍ଣ ଯଜ୍ଞ ହୁଏ। 5 ଦିନର ସେଦିନ ମାନେ ଲାଷ୍ଟ ଦିନ ଆମର ପୂର୍ଣ୍ଣାହୁତି ହୁଏ। ଜଳଯାତ୍ରା 2 ତାରିଖ ଦିନ ଆମର ଜଳଯାତ୍ରା ଆଜି ହେଉଛି। ଏଇଟା କଣ୍ଟିନ୍ୟୁ ଆମର 3 ତାରିଖ ଯଜ୍ଞ ହେବ, 4 ତାରିଖ ଯଜ୍ଞ ହେବ, 5 ତାରିଖ ଯଜ୍ଞ ହେବ। ଆମର 8 ତାରିଖରେ ସରିବା କଥା, କିନ୍ତୁ 8 ତାରିଖ ଗ୍ରହଣ ଲାଗୁଥିବାରୁ 8ରେ ନ ସରିକିରି 7 ତାରିଖ ଆମର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ବା ନିବେଦନ କରାଯାଉଛି, ସମସ୍ତେ ଆସି 7 ତାରିଖ ଦିନ ଉପସ୍ଥିତ ହୋଇ ତ୍ରିଲୋଚନ ଦର୍ଶନ କରିବା ସହିତ ଆମର ଯଜ୍ଞରେ ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ, ପୂର୍ଣ୍ଣାହୁତି ପ୍ରଦାନ କରନ୍ତୁ ଏବଂ ପ୍ରସାଦ ସେବା କରି ଯାଆନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରଜବନ୍ଧୁ ସ୍ୱାଇଁ, ଷଡ଼ାଂଶ, ନିଆଳି ବ୍ଲକ ଷଡ଼ାଂଶରୁ। ମୁଁ ଆମର ଶୈବପୀଠ ଶ୍ରୀ ଶ୍ରୀ ତ୍ରିଲୋଚନେଶ୍ୱର ମହାଦେବଙ୍କର ବିଶ୍ୱଶାନ୍ତି ଉପରେ ମୁଁ କହିବାକୁ ଯାଉଛି। ଏହି ପବିତ୍ର ଶୈବପୀଠରେ ଦୀର୍ଘ 22 ବର୍ଷ ହେଲା ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଇଛି। ଇଏ ସବୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୁଏ ଏବଂ ପ୍ରତ୍ୟେକ ଏଠି ଆନନ୍ଦ ବଜାର ଖୋଲାଯାଏ ଏବଂ ଏଇ ଆନନ୍ଦ ବଜାରରେ ବହୁତ ଲୋକ ଏଠି ଏରିଆ, ଏଇ ଅଞ୍ଚଳ, ଆମର ଆଖପାଖ କପାସି, ଷଡ଼ାଂଶ, ପୁଦନା, ପାଚେରୀ, କଂସଳା, ଗୁଣ୍ଡର ଇତ୍ୟାଦି ବହୁତ ଆସେ ଲୋକମାନେ, ଭକ୍ତମାନେ ଆସି ପୂର୍ଣ୍ଣାହୁତିରେ ଯୋଗ ଦିଅନ୍ତି। ପ୍ରାୟ ସେଦିନ 15-20 କୁଇଣ୍ଟାଲ ଚାଉଳ ରୋଷେଇ ହୁଏ। ସେଇ ଅନୁଯାୟୀ ତାଙ୍କର ଆନନ୍ଦ ବଜାର ଖୋଲାଯାଏ ଏବଂ ଏତେ ଇଏରେ କେହି ତାର କେହି ତା ମନକୁ ମନ ଭକ୍ତମାନେ ଆସି ତାଙ୍କର ଅନୁଦାନ ଦେଇ ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆଉ ଇଏ ବହୁତ ପୁରୁଣା କୀର୍ତ୍ତିରାଜ ମନ୍ଦିର, ପ୍ରାୟ ଇଏ କୋଣାର୍କ ସମସାମୟିକ ମନ୍ଦିର ହେବ। ଆପଣମାନେ ଆକୁ କେବେ କେବେ ଆସି ଦେଖିବେ। କୋଣାର୍କର କାରୁକାର୍ଯ୍ୟ ଯେମିତି କୀର୍ତ୍ତିରାଜ ଗୁଡ଼ାକ ରହିଛି, ଏଥିରେ ମଧ୍ୟ ସେମିତି ରହିଛି। ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।